kontrol derdi. Burası kadar. Boş şudra mari mari geliyoruz. पके पके आए लेने जिम्मी तो ठाकुर और सही बड़ा मैक्स भी मतलब पके पके आए लेने बड़ा वादा लोरो मारी मारी आप सुन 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 अभी ना दूसरा दूसरा है भी नहीं आसीवाला पुष्टि प्रचुर मेघ मेघ पूरा कला हांडिया मेघ आसीगला पूरा पाखे पाखे आस मेघ ଚାଲିଛି ଅପେକ୍ଷାର ଶେଷ ଅନ୍ତ ସୁଲଭ ଯାଉଛି ଆଚାର୍ଯ୍ୟ ମାଙ୍କ ମନ୍ଦିର ମାଗଣାରେ ଲାଗିଯିବ ଗାଁରେ ମେଘ ବି ଦ୍ରୁତ ଗତିରେ ମେଘ ଆସିଗଲା ଏପଟେ ମେଘ ଏପଟେ ଠାକୁର ମଝିରେ ଫାଙ୍କା ପ୍ରଚୁର ବର୍ଷା ଆସିଗଲା ବର୍ଷାର କୋପ ଏକନା ଚାଲିବ ଢାଁ ଢାଁ ଦୃଶ୍ୟ ପୁରା ଅନ୍ଧାର ଗଲା ଦୃଷ୍ଟି ଅନ୍ଧାରମୟ ହେଇଯିବ ମେଘର ପୋବ ପୁରା ଅନ୍ଧାର ଆସିଗଲା ସମୁଦ୍ର ଲହଡ଼ି ପୁରା ବୃଷ୍ଟି ଆରମ୍ଭ ହେଇଯାଇଛି ରେ ବାବା ସବୁ ପୁରା ଅନ୍ଧାର ହେଇଛି ମନ୍ଦିର ପହଞ୍ଚିବାକୁ ବର୍ଷା ବି ଆସି ପହଞ୍ଚିଗଲା ପ୍ରବଳ ବର୍ଷା ପ୍ରବଳ ବର୍ଷା ଯେଉଁଠି ଥିଲା ଏ ବର୍ଷା ଆସିଗଲା ସବୁକିଛି ଅନ୍ଧାର କରିଦେଲା ବର୍ଷାକୁ ଦେଖି କାଠ ଦେଖି ଦେଉଛନ୍ତି ସାଇଡ଼୍ ହେଇଗଲେ ବର୍ଷା ପ୍ରବଳ ବର୍ଷା ଯେଉଁଠି ଥିଲା ଏ ବର୍ଷା ଆସିଗଲା ପହଞ୍ଚିକି ବ୍ରିଜ୍ ପହଞ୍ଚିଗଲେ ଲାଗିଯିବ ରେଲୱେ ବ୍ରିଜ୍ ପ୍ଲସ୍ ଗାଡ଼ି ଗଙ୍ଗା ନଦୀ ଉପରେ ବ୍ରିଜ୍ ରେଲୱେ ଲାଇନ୍ ନା ମୁଁ ବସ୍ ବି ଚାଲିଛି ଆମେ
ଅଟୋ ଆସିଯାଇଛି, ଆମେ ଯିବା। ବାହାର ବହୁତ ବର୍ଷା ହେଉଛି। ମାଆଙ୍କ ମନ୍ଦିର ରଙ୍ଗେ